ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦ ବିଷୟରେ ଆଲୋଚନା କରିବା। ଇମ୍ପ୍ଲିକେସନ୍ IMPLICATION ଇମ୍ପ୍ଲିକେସନ୍ ମାନେ ଇଙ୍ଗିତ। ପୋଷ୍ଟପୋନ୍ ପୋଷ୍ଟପୋନ୍ ମାନେ ସ୍ଥଗିତ କରିବା। ରିମେନ୍ ରିମେନ୍ ମାନେ ଅବଶିଷ୍ଟ। ୱର୍ସନ୍ ମାନେ ଅଧିକ ଖରାପ ହେବା। ଇନକର୍ଜନ୍ ଇନକର୍ଜନ୍ ମାନେ ହଠାତ୍ ଆକ୍ରମଣ। ପର୍ସୁଆଣ୍ଟ ପର୍ସୁଆଣ୍ଟ ମାନେ ଅନୁଯାୟୀ। ଏଡିସନ୍ ଏଡିସନ୍ ମାନେ ସଂସ୍କରଣ। ଇମାନେଟ୍ ମାନେ ବାହାରିବା। ପର୍ସିଭ୍ ପର୍ସିଭ୍ ମାନେ ଜାଣିପାରିବା। ଫ୍ରିକ୍ସନ୍ ଫ୍ରିକ୍ସନ୍ ମାନେ ଘର୍ଷଣ। ଭିସିଏଟ୍ ମାନେ ବ୍ୟର୍ଥ କରିବା। ଫଟାଲିଟି ଫଟାଲିଟି ମାନେ ଦୁର୍ଘଟଣା ଜନିତ ମୃତ୍ୟୁ। କ୍ରିଟିସାଇଜ୍ କ୍ରିଟିସାଇଜ୍ ମାନେ ସମାଲୋଚନା। ବାନକ୍ୱେଟ୍ ବାନକ୍ୱେଟ୍ ମାନେ ଭୋଜନ ଉତ୍ସବ। କ୍ୟାପିଟାଲ୍ କ୍ୟାପିଟାଲ୍ ମାନେ ରାଜଧାନୀ। କମ୍ପ୍ଲେକ୍ସ କମ୍ପ୍ଲେକ୍ସ ମାନେ ଜଟିଳ। ଡିଲେମା ଡିଲେମା ମାନେ ଅନିଶ୍ଚିତତା। ଅଷ୍ଟାଉଣ୍ଡେଡ୍ ମାନେ ଆଶ୍ଚର୍ଯ୍ୟଚକିତ। ଆଟ୍ରିବ୍ୟୁଟ୍ ଆଟ୍ରିବ୍ୟୁଟ୍ ମାନେ ଗୁଣଧର୍ମ। ଅଟୋମୋବାଇଲ୍ ଅଟୋମୋବାଇଲ୍ ମାନେ ଯାନବାହନ। ଆୱେକନେସ୍ ଆୱେକନେସ୍ ମାନେ ସଚେତନତା। ବ୍ୟାକଟ୍ରାକ୍ ବ୍ୟାକଟ୍ରାକ୍ ମାନେ ପଛକୁ ଫେରିବା। ବୋଷ୍ଟଫୁଲି ବୋଷ୍ଟଫୁଲି ମାନେ ଗର୍ବିତ ଭାବରେ। ବାଉଣ୍ଡଲେସ୍ ବାଉଣ୍ଡଲେସ୍ ମାନେ ସୀମାହୀନ। ବ୍ରୁଟାଲିଟି ବ୍ରୁଟାଲିଟି ମାନେ ନିର୍ମମତା। କ୍ୟାପ୍ଟିଭେଟ୍ କ୍ୟାପ୍ଟିଭେଟ୍ ମାନେ ଆକୃଷ୍ଟ କରିବା। କାଜୁଆଲିଟିଜ୍ କାଜୁଆଲିଟିଜ୍ ମାନେ ହତାହତ। ସିଭରସ୍ ସିଭରସ୍ ମାନେ ସଦାଚାର ବ୍ୟକ୍ତି। କ୍ଲାଇମେଟିକ୍ କ୍ଲାଇମେଟିକ୍ ମାନେ ଚୂଡ଼ାନ୍ତ ସମ୍ବନ୍ଧୀୟ। କୋହିରେନ୍ସ ମାନେ ସାମଞ୍ଜସ୍ୟ। କମ୍ପୋଜିଟ୍ କମ୍ପୋଜିଟ୍ ମାନେ ମିଶ୍ରିତ। କନଫାଇଡିଂ ମାନେ ଆଶ୍ରୟ କରିବା। କରପ୍ଟେଡ୍ କରପ୍ଟେଡ୍ ମାନେ ଦୁର୍ନୀତିଗ୍ରସ୍ତ। କୋଭିନାଣ୍ଟ କୋଭିନାଣ୍ଟ ମାନେ ଚୁକ୍ତିନାମା। କ୍ରେଡିବଲ୍ କ୍ରେଡିବଲ୍ ମାନେ ବିଶ୍ୱାସଯୋଗ୍ୟ। ଡେସିମେଟେଡ୍ ମାନେ ବିନାଶ କରାଯାଇଥିବା। ଡେଫିସିଏଣ୍ଟ ଡେଫିସିଏଣ୍ଟ ମାନେ ଅପର୍ଯ୍ୟାପ୍ତ।
denounced, denounced, denounced ମାନେ ଖଣ୍ଡନ କଲେ। derailing, derailing ମାନେ ପଥଭ୍ରଷ୍ଟ କରିବା। deserving, deserving ମାନେ ଯୋଗ୍ୟ। destroyer, destroyer ମାନେ ବିନାଶକାରୀ। dignified, dignified ମାନେ ଗମ୍ଭୀର। diligence, diligence ମାନେ ପରିଶ୍ରମ। discredit, discredit ମାନେ ବଦନାମ କରିବା। democracy, democracy ମାନେ ଗଣତନ୍ତ୍ର। defiantly, defiantly ମାନେ ଚ୍ୟାଲେଞ୍ଜ ଭାବେ। debatable, debatable ମାନେ ଅନୁଚିନ୍ତନୀୟ। darkening, darkening ମାନେ ଅନ୍ଧାର କରିବା। courtship, courtship ମାନେ ବିବାହ ପୂର୍ବ ସମ୍ପର୍କ। crackdown, crackdown ମାନେ କଠିନ ଦମନ। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।